ପ୍ରତ୍ୟେକ ମାନବର ଜୀବନଯାତ୍ରା ଏକ ସଂଘର୍ଷମୟ ହେଲେ ହେଁ ଗରିବ ନିରୀହର ଜୀବନ ସଂଘର୍ଷର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଆସନ୍ତୁ ଶୁଣିବା ଏକ କବିତା, ଯାହାର ଶୀର୍ଷକ ରହିଛି ସଂଘର୍ଷ। ସଂଘର୍ଷ ବନ୍ଧୁ, ଏ ଗରିବ ଜୀବନ ଏକ ସଂଘର୍ଷ। ଅନ୍ନ, ବସ୍ତ୍ର ଓ ଜୀବିକା ପାଇଁ ଆମ ସଂଘର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆବାସଟିଏ ପାଇଁ ଏ ପ୍ରୟାସ। ସମାଜ ସ୍ରୋତରେ ନିଜକୁ ସାମିଲ କରିବାର ସଂଘର୍ଷ। ଏ ଗରିବ ଜୀବନ ଏମିତି ଏକ ଅସରନ୍ତି ସଂଘର୍ଷ। ନା ହେଉଛି ତାର ଶେଷ, ନା ହେଉଛି ବିକାଶ। ଅର୍ଥ ଓ ସମ୍ବଳ ଅଭାବେ ହେଉ ସଦା ହତାଶ। ଜୀବନର ଚଲାପଥେ ଆମେ ଅଟୁ ନିରାଶ। ଜୀବନର ଚଲାପଥେ ଆମେ ଅଟୁ ନିରାଶ। ନା ଅଛି ଜାଗା ଆମ ଘରଟିଏ ଗଢ଼ିବାକୁ, ନା ଅଛି ଭୂମି ଆମର କୃଷି କାମ କରିବାକୁ, ନା ଅଛି ଅର୍ଥ ପିଲାଙ୍କୁ ଉଚ୍ଚ ଶିକ୍ଷା ଦେବାକୁ, ନା ଅଛି ଆମ ସାହାରା ଆଗେ ବଢ଼ିବାକୁ। ପ୍ରତିଟି ବରଷ ଭାଙ୍ଗିଯାଏ ଆମ ଝାଟି ମାଟିର ଘର। ବନ୍ୟା ଓ ବାତ୍ୟାର ତାଣ୍ଡବ ଯେ ଆସି କରିଦିଏ ନାରଖାର। ପାହାଡ଼କୁ କାଟି ଲଗାଇଥିବା ସ୍ୱଳ୍ପ ଶସ୍ୟ ବି ଆମର ଅନିୟମିତ ବରଷାର ହୋଇଯାଏ ସେ ଶିକାର। ଅନିୟମିତ ବରଷାର ହୋଇଯାଏ ସେ ଶିକାର। ନିଜ ଗାଁ ସହରେ ନ ପାଇ କାମ ପଡ଼ଇ ନିରାଶ ହେବାକୁ। ଗାଁ ଛାଡ଼ି ଆମେ ରହୁ ବିଦେଶରେ କାମଟିଏ ପାଇବାକୁ। ମାଲିକର ଗାଳି ମାଡ଼ର ଶିକାର ପଡ଼ିଥାଏ ସହିବାକୁ। ଜନମ ଆମର ହୋଇଛି ସତେ କି ସବୁ କଷ୍ଟ ସହିବାକୁ। ଜନମ ଆମର ହୋଇଛି ସତେ କି ସବୁ କଷ୍ଟ ସହିବାକୁ। ଗାଁ ଓ ସହରେ କାମ ଦେଲୁ ବୋଲି ଆମ ସରକାର କହନ୍ତି। ଏକ ମାସର ମୂଲ ଦେବା ଲାଗି ଏକ ବରଷ ସେ ନିଅନ୍ତି। ଗ୍ରାମ ପଞ୍ଚାୟତ ସୂଚନା ଫଳକେ କାର୍ଯ୍ୟ ତାଲିକା ଲଗାନ୍ତି। ବର୍ଷର 2 ମାସ କାମ ହେଲେ 10 ମାସ ଖାଲି ରଖନ୍ତି। ବର୍ଷରେ 2 ମାସ କାମ ହେଲେ 10 ମାସ ଖାଲି ରଖନ୍ତି। ସଂଘର୍ଷ କହି ଯେ ଡରିବାନି ବନ୍ଧୁ, ଅହରହ ଲଢ଼ୁଥିବା। କର୍ମକ୍ଳାନ୍ତ ଭରା ଆମ ଏ ଜୀବନେ ଏମିତି ଆଗେଇ ଯିବା। ଦୁଃଖ ଓ ଯନ୍ତ୍ରଣା ସବୁଥିରେ ଆମେ ନିଜକୁ ସମ୍ଭାଳିବା। ସଂଘର୍ଷମୟ ଏ ଜୀବନ ଯୁଦ୍ଧରେ ନିଜକୁ ଜିତାଇ ଦେବା। ସଂଘର୍ଷମୟ ଏ ଜୀବନ ଯୁଦ୍ଧରେ ନିଜକୁ ଜିତାଇ ଦେବା।